ଢେଙ୍କାନାଳ ଜିଲ୍ଲାର କାମାକ୍ଷା ନଗର ବ୍ଲକର କନ୍ତିଓପୁଟ ସାହି ପଞ୍ଚାୟତର ରଶ୍ମିତା ତେହୁରୀ ସ୍ୱାମୀ ପ୍ରଦୀପ ତେହୁରୀ ଜଣେ ଦିନମଜୁରିଆ ଅଟନ୍ତି। ଗୋଟିଏ ବୋଲି ଝିଅ, ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଗୋଟିଏ ଝିଅ। ଝିଅଟି ରକ୍ତ ଶିକୁଳି ରୋଗରେ ପୀଡ଼ିତା। ଘରର ଛପର ନଥିବା ବେଳେ ଝିଅକୁ ଚିକିତ୍ସା କରିବା ଚିନ୍ତା ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ବିବାହର 6 ବର୍ଷ ହେଲା, ହେଲେ ଆଜି ପର୍ଯ୍ୟନ୍ତ କାହାର ଶୁଭଦୃଷ୍ଟି ପଡ଼ୁନାହିଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁ ସମସ୍ତଙ୍କୁ କହି ଥକିଗଲେଣି ଦମ୍ପତି। ନିର୍ବାଚନ ଆସୁଛି ଏବଂ ଯାଉଛି, ହେଲେ ଏହି ଦମ୍ପତିଙ୍କୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। କିଛି ନହେଲେ ବି କୁନି ଝିଅଟିର ଚିକିତ୍ସା ପାଇଁ ସରକାରୀ ସହାୟତା କିଛି ମିଳିଲେ ଝିଅଟିର ଚିକିତ୍ସା ଭଲ ଭାବରେ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ସ୍ୱାମୀ କଣ କରନ୍ତି? ଆଚ୍ଛା, ତମ ଘରେ ଆଉ କିଏ କିଏ ସବୁ? ମାଛ ତିନି ଜଣ ଏଇ ଘରେ ରହୁଛ? 6 ବର୍ଷ ହେଇଗଲାଣି। କାହାକୁ ଅଭିଯୋଗ କରିଥିଲେ ବିଷୟରେ? ଆଚ୍ଛା, ରିପୋର୍ଟ ସକାଳ ଖବର।